ଏକାଥରେ ବସୁନ୍ଧରା ଯୋଜନା ଫେଲ ମାରିଛି, ଫେଲ ମାରିଛି, ଫେଲ ମାରିଛି, ଫେଲ ମାରିଛି। ପାଣି ଗଡୁଛି ଅଲଗା ପ୍ରକାର, କିଛି କହି ହବ ନାହିଁ। ଯେଉଁ କାମ ହଉଛି, ଏଟା ପୁରା ଦଗ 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 ପାଣି ବାହାରୁଥିଲା, ଆଗ ମାଟି ଢାଳିଦେଲା। ଏହେ। ଭଲ ହେଇନି, ଏଠି ମାଟି ଢାଳିଦେଲା, ଏପଟେ ବୋହି ଯାଉଥିଲା। ଏଠି ବି ଟାଙ୍କିଟା ବି ଲିକେଜ ହେଇଛି। ଏଟା ପୁରା ଥାର୍ଡ କ୍ଲାସ, ପୁରା ମାନେ ଯୋଉଟା କି କଣ କାମ ଚଳା। ଏଠି ପାଣି ସେଇଥିପାଇଁ ମାଟିଟା ଢାଳିଦେଲା। ଏଟା ପୁରା କାମ। ଓହୋ, ଇଆଡେ ବି ପାଣି ଲିକେଜ କରୁଛି। ଏଟା 15 ଦିନ କହିଲି ପୁରା ମୁଁ, ବେଶୀ ନାହିଁ। ଇସ୍, ଏସବୁ ତ ପାଣି ସବୁ କଳଙ୍କି ଲାଗିଯାଇଛି। ରୋଡ ବି ସେଟା ପୁରା କ୍ରେକ୍ ବି ହେଇଯାଇଛି, ଫାଟି। ଆମର ଏଠି କମ୍ପ୍ଲେନ୍ ହେଉଛି ଯେ ଏଇ ପାଣି ଟାଙ୍କି ଯେଉଁ ବସୁଧା ଯୋଜନା ହେଇଛି, ସେଠିରେ ପୁରା ଥାର୍ଡ଼ କ୍ଲାସ୍ କାମ ହେଇଛି। ଯେଉଁ ଜେଇ ମାନେ ବି କାର୍ଯ୍ୟ କରିଛନ୍ତି, ମାନେ ପୁରା ନିମ୍ନମାନର। ଏଇଟା ଜଷ୍ଟ ଫଟୋ ଉଠେଇକି ଛାଡ଼ିବା ପାଇଁ, ଖାଲି ସରକାରଙ୍କୁ ଦେଖାଇବା ପାଇଁ ଯେ ଏଇ ଗ୍ରାମରେ ଖାଲି ଏଇଟା ହଁ ଆମ ପାଣି ଟାଙ୍କି ହେଇଯାଇଛି ବୋଲି, କିନ୍ତୁ କିଛି କାମକୁ ନୁହଁ, 15 ଦିନ ପାଇଁ କେବଳ। ଆମ ଗ୍ରାମବାସୀ ବହୁତ ଆଶା କରିଥିଲୁ ଯେ ଏଇ ଗ୍ରାମରେ ଏଇ ବସୁଧା ଯୋଜନାରୁ ଆମେ ଜଳ ଉପଭୋଗ କରିପାରିବୁ, କିନ୍ତୁ କିଛି କାମକୁ ନୁହଁ। ପାଣି ଫୁଲ୍ କଲା ମାତ୍ରେ ପାଣି ଝରି ଝରି ପଡ଼ୁଛି। ଆମ ଗାଁ ଏଠୁ ପାଖାପାଖି 500 ମିଟର ହେବ, କିନ୍ତୁ 500 ମିଟର ଯାଏଁ ପାଣି ପଡ଼ବା ଶୁଭାଯାଉଛି। ତ ଜେଇ କିଏ ଅଛନ୍ତି? ଯେଇ ମଲ୍ଲିକ ବାବୁ ବୋଲି ଆମେ ଶୁଣାଶୁଣି। ତ କାମ ତଦାରଖ କରିବା ପାଇଁ ମଲ୍ଲିକ ବାବୁ ଆସନ୍ତି ସାଇଟକୁ? ଆମେ ତାଙ୍କୁ 2 3 ଥର ଅବଗତ କରାଇଛୁ, ଜଣେଇଛୁ, କିନ୍ତୁ କିଛି କାହାରି ଦର୍ଶନ ନାହିଁ ଏଠାରେ। ତ ଆସନ୍ତି ନା ନାହିଁ ସେ କାମ ସାଇଟକୁ? କାମ ସାଇଟ୍ରେ ଆମେ ଦେଖିବାକୁ ପାଇନୁ ଏ ଯାଏ ବି। ଆସନ୍ତି ନାହିଁ? ନା, ଆମେ ସେଇଟା ତ ସରକାରଙ୍କୁ ଏଇ ମିଡିଆ ମାଧ୍ୟମରେ କ'ଣ ମେସେଜ ଦେବା ପାଇଁ ଆମେ ଚାହୁଁଛୁ? ବିରୋଧ କରିବା ପାଇଁ ଚାହୁଁଛୁ ଯେ ଏ ଭିଜିଲାନ୍ସ ତଦାରଖ କରାଯାଉ ଜେଇଙ୍କ ବିରୁଦ୍ଧରେ। ସରକାରଙ୍କ ବସୁଧା ଯୋଜନାରେ ନିମ୍ନମାନର କାର୍ଯ୍ୟ ହୋଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ତିରିଂ ବ୍ଲକ ଅନ୍ତର୍ଗତ ନାରାୟଣପୁର ପଞ୍ଚାୟତର ବର୍ଷାଦମ ଗାଁରେ ବସୁଧା ଯୋଜନାରେ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଛି, କିନ୍ତୁ ସେଥିରେ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ଟାଙ୍କିରୁ ପାଣି ଝରୁଥିବା ନେଇ ଗ୍ରାମବାସୀମାନେ ବହଳଦା ଆରଡବ୍ଲ୍ୟୁଏସ୍ଏସ୍ର ଏସ୍ଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି, ଯାହାକି ସରକାରଙ୍କ ବସୁଧା ଯୋଜନାକୁ ଠିକାଦାର ଏବଂ ଜେଇ ମଧୁଚନ୍ଦ୍ରିକାରେ ନିମ୍ନମାନ କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ, ଆପଣଙ୍କର ପୂର୍ବ କିଛି ଦିନ ପୂର୍ବରୁ ଆପଣଙ୍କର ପାଣି ଲୋଡ଼ କରିଥିଲେ। ପାଣି ଲୋଡ଼ କଲା ପରେ ଆମେ ସମସ୍ତ ଗ୍ରାମବାସୀ ଏବଂ ମୁଁ ବି ନିଜ ଆଖିରେ ଦେଖିଛି, ଆପଣଙ୍କର ପାଣି ଝରଝର ପୁରା ଗଡ଼ୁଛି। ତେଣୁ ବସୁନ୍ଧରା ଯୋଜନା ଓଡ଼ିଶାରେ ବର୍ତ୍ତମାନଟା ବର୍ଷାଦମ ଗ୍ରାମର ଫେଲ୍ ହେଇଯାଇଛି ଏବଂ ବହୁତ ନିମ୍ନମାନର କାମ ହୋଇଛି, ଏବଂ ଜେଇକୁ ବି ମୁଁ ଅବଗତ କରାଇଥିଲି ଏ ବିଷୟରେ, ଏବଂ ଜେଇ ତ ପ୍ରତି ମାନେ କାମ ବେଳେ କୌଣସି ଦିନ ଆସିନି, ମୁଁ ଦେଖିନି କି ଗ୍ରାମବାସୀ ମଧ୍ୟ ଦେଖିନାହାନ୍ତି। ତେଣୁ ଅତି ନିମ୍ନମାନର କାମ ହିସାବରେ ଆମେ ଗ୍ରାମବାସୀ ବହୁତ ଦୁଃଖିତ, ଏବଂ ପୁନର୍ବାର କେମିତି କାମ ଭଲ କଲେ ଆମେ ଉପକୃତ ହେଇଥାନ୍ତୁ। ତେବେ ଟାଙ୍କି ନିର୍ମାଣ ଶେଷ ହୋଇଥିଲେ ମଧ୍ୟ ବର୍ତ୍ତମାନ ଲୁହାଛଡ଼ ବାହାରକୁ ଦେଖାଯାଇ ଟାଙ୍କିରେ ଫାଟ ସୃଷ୍ଟି ହେବା ସହ ସେଥିରୁ ପାଣି ଝରି ପଡୁଥିବା ଗ୍ରାମବାସୀମାନେ କହିଛନ୍ତି। ତେଣୁ ଏନେଇ ଗ୍ରାମବାସୀମାନେ ବିଭାଗୀୟ ଜେଇଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେ ଏଥିପ୍ରତି ସଠିକ ଦୃଷ୍ଟି ନ ଦେଇ ଏହାକୁ ଆଉଥରେ ରିପେୟାରିଂ କରାଯିବ ବୋଲି କହି ଗ୍ରାମବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ନା, ସେମିତି କିଛି ଖରାପ ହେଇନାହିଁ। ସେଟା ଟେଷ୍ଟିଂ ହେଇନାହିଁ ତାର, ମାର୍ଚ୍ଚରେ ସରିବ କାମ। ଆଉ ଯେହେତୁ ସେମାନେ ଟେଷ୍ଟିଂ କରୁଛନ୍ତି, ସେଟା ଶୀଘ୍ର ସେଟା ସିପେଜ ହେଇଛି ଜଷ୍ଟ ଟେଷ୍ଟ। ନା, ସେମିତି କିଛି ହେଇନାହିଁ। ସେମାନେ କିଛି ସବୁ କାମ ଠିକ୍ ହେଇଯିବ, ସବୁ ତାଙ୍କର ଇଏ କରାହେଉଛି, କିଛି ଅସୁବିଧା ନାହିଁ। ତେଣୁକରି ସେଠି କିଛି ଇଏ କରା କମ୍ପିଟିସନ୍ ହେଇନି। ଏଟା ଜଷ୍ଟ ଟେଷ୍ଟିଂ, ଇଲେକ୍ଟ୍ରିକ୍ ବି ହେଇନି, ପାଣି ଏବେ ଟେଷ୍ଟିଂ ହେଇନି, ଇଏ ହେଇନି। ତ ସେଟା କିଛି ଅସୁବିଧା ନାହିଁ, ଖାଲି ସିପେଜ ଯେଉଁଗୁଡ଼ାକ ତାଙ୍କର ରହୁଥିଲା ସେଗୁଡ଼ା ସେ ତାକୁ ରିପେୟାର କରାହେଉଛି ହେଲା। ତେଣୁ ଏହି କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ଦାବି କରି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।